ଆଧୁନିକୀକରଣ ଆଳରେ ରେଳବାଇର ଘରୋଇକରଣ ଯୋଗୁଁ ବାହନଗାରେ ଭୟଙ୍କର ଦୁର୍ଘଟଣା ଘଟିଛି ବୋଲି ଲୋକସଭାର ବିରୋଧୀ ଦଳ ନେତା ବାଲେଶ୍ୱର ଗସ୍ତ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି। ବାହନଗା ରେଳ ଦୁର୍ଘଟଣାରେ ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ରେଳବାଇକୁ ଘରୋଇକରଣ ଉଦ୍ୟମରେ ସିଗ୍ନାଲିଂ, ରେଳ ଧାରଣା ମରାମତି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ବ୍ୟବସ୍ଥାରେ ଅନଭିଜ୍ଞ ଟେକ୍ନିକାଲ କର୍ମଚାରୀଙ୍କ ନିଯୁକ୍ତି ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର 3 ଘଣ୍ଟା ମଧ୍ୟରେ ଯଦି ସ୍ଥାନୀୟ ପ୍ରଶାସନ ଆହତ ରେଳଯାତ୍ରୀଙ୍କୁ ଉଦ୍ଧାର ସହ ଚିକିତ୍ସା ବ୍ୟବସ୍ଥା ଯୋଗାଇ ପାରିଥାନ୍ତେ ତେବେ ମୃତ୍ୟୁ ସଂଖ୍ୟା ଏତେ ବୃଦ୍ଧି ପାଇନଥାନ୍ତା। ପ୍ରଶାସନକୁ ଅପେକ୍ଷା ନକରି ସ୍ଥାନୀୟ ଅଞ୍ଚଳବାସୀଙ୍କ ଉଦ୍ଧାର କାର୍ଯ୍ୟକୁ ଶ୍ରୀ ଚୌଧୁରୀ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ, ମେଟ୍ରୋ ଟ୍ରେନ୍, ବୁଲେଟ୍ ଟ୍ରେନ୍ ଭଳି ବଡ଼ ବଡ଼ ଯୋଜନା ଶୁଭାରମ୍ଭ ପାଇଁ ସବୁଜ ପତାକା ଧରି ଛିଡ଼ା ହୋଇ ରହୁଥିବା ବେଳେ ରେଳ ଧାରଣାର ମରାମତି ଓ ରକ୍ଷଣାବେକ୍ଷଣକୁ ଅଣଦେଖା କରି ଚାଲିଛନ୍ତି। ୟୁପିଏ ସରକାରଙ୍କ ସମୟରେ ଏଣ୍ଟି କଲିଜନ୍ ଡିଭାଇସ୍ ପ୍ରତ୍ୟେକ ଟ୍ରେନ୍ରେ ଖଞ୍ଜିବା ଲାଗି ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନର ସରକାର ଏହାକୁ ନୂତନ ଭାବେ କବଚ ଯୋଜନା ଭାବେ କେବଳ ଘୋଷଣା କରି କାର୍ଯ୍ୟକାରୀ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ ବୋଲି ସେ କହିଥିଲେ। ଏହି ଭୟଙ୍କର ଦୁର୍ଘଟଣା ପାଇଁ କଂଗ୍ରେସ ଦଳ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିବ ନାହିଁ। ବରଂ ତାଙ୍କର ଯଦି ବିବେକ ଓ ମାନବିକତା ଥାଆନ୍ତା ତାହେଲେ ସେ ଇସ୍ତଫା ଦେଇସାରନ୍ତେଣି ବୋଲି ଶ୍ରୀ ଚୌଧୁରୀ ତାଚ୍ଛଲ୍ୟ ଭରା କଣ୍ଠରେ କହିଥିଲେ। चलाने की इरादा होते हैं रेलवे की तो तुरंत एक हरा झंडा लेके हमारे पीएम साहब पहुंच जाते, मोदी मोदी नारा लग जाते, मोदी जी की गुणगान करते रहते और मोदी जी के नारा के चलते हमारे हिंदुस्तानी को कान में ताला भी लग जाते। अरे ये कोई तरीका है? जब हजारों की तादाद में लोगों को ये मौत की सामना करने पड़ते तो हमारे देश के प्राइम मिनिस्टर आते चुस्त दुरुस्त होकर और उनके साथ जो उनके लोग आते हैं, जो चमचो लोग आते हैं, वो मोदी मोदी नारा लगाते हैं। ये कोई मजाक है? ये कोई तरीका है हमारे प्राइम मिनिस्टर की तहजीब की? आप लोग ये तहजीब को स्वीकार करते हैं? ये लगता है मृतकों के शरीर पर ये इधर छिड़कने के लिए आते हैं, इधर छिड़कने के लिए आते हैं। सिंपली दे आर स्प्रेइंग फ्रैग्रेंस ऑन द डेड बॉडीज, ये simply spraying fragrance perfume on the dead body, ये और कुछ नहीं, मृतक के शरीर पर ये इतर छिड़कने के लिए इस तरीके के काम किया जाता है। भाई पूरे निंदा करते हैं, मोदी जी ऐसा व्यक्ति नहीं कि उनकी नारा दूसरे से लगाने से उनके कोई हानि होगी। इतना नारा लगाते हुए भी आप लोग की खुशी नहीं होती? मोदी जी आपकी नारा सुनते सुनते थक गए होंगे और नारा लगाने में क्या फायदा होंगे? लोगों को जिंदगी को लेकर खिलवाड़ मत किया करो, लोगों को जीवन जिंदगी को लेकर खिलवाड़ मत किया करो। बीजेपी वालों ने, मैं बड़ी कड़ी भाषा से निंदा करते हैं, जब ये हादसा होते हैं, ये हादसा देखना कोई टूरिज्म नहीं है, हादसा देखना कोई मजाक उड़ाना नहीं है, हादसा देखना कोई नारा लगाने की जगह नहीं है, हादसा देखने की समय कोई नौटंकी बर्दाश्त नहीं किया जाते हैं। तो इसलिए इस तरीके की बर्ताव ना करें तो बेहतर है। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରଦେଶ କଂଗ୍ରେସ କମିଟି ପୂର୍ବତନ ସଭାପତି ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନ, ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଅଖିଳ ଭାରତୀୟ ଛାତ୍ର କଂଗ୍ରେସ ନେତ୍ରୀ ତଥା ଓଡ଼ିଶା ଇନ୍ଚାର୍ଜ ଅନୁଲେଖା ବସା, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିନ ନବାଜ ଏବଂ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର ଲେଟେଷ୍ଟ ଫେନ୍ସି ଶାଢ଼ୀ କଲେକ୍ସନ, ସ୍ପେଶିଆଲ ୱେଡିଂ କଲେକ୍ସନ, ଲେହେଙ୍ଗା ଚୋଲି କଲେକ୍ସନ ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର। ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ,
एमके ब्लास्ट कंपनी रे निर्मित एमकेपी ब्रांड रो सुदृढ़ एवं दीर्घस्थायी पीवीसी एंड एचडीपीई पाइप्स सर्वदा नंबर 1 सर्वनिम्न मूल्य रे सर्वोत्तम पाइप किनिबा पई जोगाजोग करंतु एमके ब्लास्ट प्राइवेट लिमिटेड रामदासपुर इंडस्ट्रियल एस्टेट गोड़ीसाही कटक डिस्ट्रिक्ट पिन 754006 कॉल करंतु 8637278439 किंबा ईमेल करंतु admin@mkplast.in।